ଗୋବର ବିନା ଫିକା ହେବ କୁଏତ ଖଜୁରୀର ସ୍ୱାଦ। ଇସଲାମୀ ଦେଶ କୁଏତ ଭାରତରୁ କିଣିଲା 19,200 କିଲୋ ଗାଈ ଗୋବର। ବୈଜ୍ଞାନିକ ରିସର୍ଚ୍ଚ ପରେ କୁଏତ ନେଲା ନିଷ୍ପତ୍ତି। ଇସଲାମିଷ୍ଟମାନେ ସାଧାରଣ ଭାବେ ଗାଈକୁ ଅତ୍ୟନ୍ତ ଘୃଣା ଭାବର ସହ ଦେଖିଥାନ୍ତି। ଗାଈକୁ ମା ବୋଲି ମାନୁଥିବା ହିନ୍ଦୁମାନଙ୍କୁ ଗୋମୂତ୍ର ପିଉଥିବା ଲୋକ ବୋଲି କହିଥାନ୍ତି। କାଶ୍ମୀରରେ ପୁଲବାମାର ଫିଦାଇନ ଆକ୍ରମଣ କରିଥିବା ଆତଙ୍କବାଦୀ ତା ଭିଡିଓରେ ହିନ୍ଦୁମାନଙ୍କୁ ଗୋମୂତ୍ର ପିଉଥିବା ଲୋକ ବୋଲି ସମ୍ବୋଧିତ କରିଥିଲା। ତେବେ ଇସଲାମୀ ଦେଶ କୁଏତ ଏବେ ଏକ ଏପରି ନିଷ୍ପତ୍ତି ଗ୍ରହଣ କରିଛି ଯାହା ଏହି କଟ୍ଟରପନ୍ଥୀ ଇସଲାମିଷ୍ଟମାନଙ୍କୁ ଖୁବ୍ କଷ୍ଟ ଦେଇପାରେ। ଇସଲାମୀ ଦେଶ କୁଏତରେ ଏକ ବୈଜ୍ଞାନିକ ରିସର୍ଚ୍ଚରେ ଜଣାପଡ଼ିଛି ଯେ ଫସଲ ପାଇଁ ଗାଈର ଗୋବର ଅତ୍ୟନ୍ତ ଉପଯୋଗୀ। ଏହି ରିସର୍ଚ୍ଚର ଫଳାଫଳ ଜାଣିବା ପରେ କୁଏତର ଇସଲାମୀ ସରକାର ଭାରତକୁ ବିପୁଳ ମାତ୍ରାରେ ଗାଈ ଗୋବର ଅର୍ଡର ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 192 ମେଟ୍ରିକ୍ ଟନ୍ ଗାଈ ଗୋବର କୁଏତ ପଠାଯିବ। ଗୁଜରାଟର ମୁଦ୍ରା ବନ୍ଦରରୁ ଏହି ଗୋବର କୁଏତ ପଠାଯିବ। ମିଳିଥିବା ସୂଚନା ଅନୁସାରେ ପ୍ରଥମ ଥର ପାଇଁ କୁଏତରୁ ଭାରତକୁ ଗୋବର ପାଇଁ ଅର୍ଡର ମିଳିଛି। ଭାରତ ଏହା ପୂର୍ବରୁ ଦୁଗ୍ଧ ଓ ଅନ୍ୟ ଦୁଗ୍ଧଜାତ ଦ୍ରବ୍ୟ ବିଦେଶକୁ ରପ୍ତାନୀ କରିଆସିଛି। ଏବେ ଗାଈ ଗୋବରର ଚମତ୍କାରିତା ଗୁଣ ବୈଜ୍ଞାନିକ ରିସର୍ଚ୍ଚରେ ସାମ୍ନାକୁ ଆସିବା ପରେ ଆଗାମୀ ଦିନରେ ପ୍ରବଳ ମାତ୍ରାରେ ଗୋବର ପାଇଁ ବିଦେଶରୁ ଅର୍ଡର ମିଳିବ ବୋଲି ଅନୁମାନ କରାଯାଉଛି। ସବୁଠାରୁ ବଡ଼ କଥା ହେଲା ଯେ ଏହି ରପ୍ତାନୀ ସରକାରୀ ନୁହେଁ, ବରଂ ସମବାୟ ସ୍ତରରେ ହେଉଛି। ଗାଈ ଗୋବରର ବ୍ୟବହାର ଫଳରେ ଖଜୁରୀ ଫସଲର ଆକାର ଓ ଉତ୍ପାଦନ ବଢ଼ିଥାଏ। ଏଥିରେ ଗୋଭକ୍ତମାନଙ୍କର ସବୁଠାରୁ ବଡ଼ ଭୂମିକା ରହିଛି। ରାଜସ୍ଥାନର ଜୟପୁରର ପିଞ୍ଜୋରାପାଲ ଗୋଶାଳସ୍ଥିତ ସନ୍ରାଇଜ୍ ଅର୍ଗାନିକ୍ ପାର୍କରେ କଷ୍ଟମ ବିଭାଗର ଦେଖାଶୁଣାରେ କଣ୍ଟେନରରେ ଗାଈର ଗୋବର ପ୍ୟାକିଂ କାମ ଚାଲୁ ରହିଛି। ଏହା ପ୍ରଥମେ ଟ୍ରେନ୍ରେ ଗୁଜରାଟର ମୁଦ୍ରା ବନ୍ଦରକୁ ଯିବ ଓ ସେଠାରେ ପାଣି ଜାହାଜରେ କୁଏତ ପଠାଯିବ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଭାରତରେ ପ୍ରଥମ ଥର ପାଇଁ ଏଭଳି ହେଉଛି। 2020-21 ଭାରତରୁ ପଶୁ ଉତ୍ପାଦ ରପ୍ତାନୀ 27,155 କୋଟି ଟଙ୍କାରୁ ଅଧିକ ରହିଥିଲା। ସାରା ବିଶ୍ୱରେ ଜୈବିକ ସାରର ଚାହିଦା ବଢ଼ିବାରେ ଲାଗିଛି। ଅନେକ ବୈଜ୍ଞାନିକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଗାଈ ଗୋବର ବ୍ୟବହାର ଦ୍ୱାରା ଫସଲ ବେମାରୀରୁ ଠିକ୍ ହୋଇଥାଏ। ଭାରତରେ ଗାଈଗୋରୁମାନେ ପ୍ରତିଦିନ 30,00,000 ଟନ୍ ପାଖାପାଖି ଗୋବର ଦେଇଥାନ୍ତି। ଚୀନ ଗୋବରର ସଠିକ୍ ବ୍ୟବହାର କରିଥାଏ ଓ ତା'ର ଜନସଂଖ୍ୟାର 1.5 କୋଟି ଲୋକଙ୍କୁ ବିଜୁଳି ପ୍ରଦାନ କରିବାରେ ଗୋବରର ବ୍ୟବହାର କରିଥାଏ। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।